ପିଲାମାନେ ଏହା ହେଉଛି ତୁମର ସମ୍ପୂର୍ଣ୍ଣ ଓରିଜିନାଲ ପ୍ରଶ୍ନପତ୍ର। ଠିକ୍ ଅଛି। ଏହା ହେଉଛି ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025। ଶ୍ରେଣୀ ହେଉଛି ଅଷ୍ଟମ, ବିଷୟ ହେଉଛି ସାହିତ୍ୟ। ଠିକ୍ ଅଛି। ଶିକ୍ଷାର୍ଥୀଙ୍କ ନାମ ଏଇଠି ପିଲାମାନେ ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ଠିକ୍ ଅଛି। ତାପରେ ଏଇଠି ଲେଖିବ ତୁମର ରୋଲ୍ ନମ୍ବର, ଏଇଠି ଲେଖିବ ତୁମର ବିଭାଗ। ଠିକ୍ ଅଛି। ଏଇଠି ଲେଖିବ ତାରିଖ, ତୁମେ ଯେଉଁ ତାରିଖ ଦିନ ଏଇ ପରୀକ୍ଷା ଦେଉଛ। ଠିକ୍ ଅଛି। ତାପରେ ଏଇଟା ହେଉଛି ପିଲାମାନେ ସମୟ 2 ଘଣ୍ଟା, ଏଇ ପରୀକ୍ଷା ହେଉଛି ସମୟ 2 ଘଣ୍ଟା। ଠିକ୍ ଅଛି। ତାପରେ ଏଇଠି ପିଲାମାନେ ଲେଖିବ ତୁମର ବିଦ୍ୟାଳୟର ନାମ ଲେଖିବ, ସମ୍ପୂର୍ଣ୍ଣ ବିଦ୍ୟାଳୟର ନାମ ଏଇଠି ଲେଖିବ। ଠିକ୍ ଅଛି। ତାପରେ ଏଇଠି ଲେଖିବ ତୁମର ବ୍ଲକର ନାମ। ଠିକ୍ ଅଛି। ତାପରେ ଏଇଠି ଲେଖିବ ତୁମର ଜିଲ୍ଲାର ନାମ। ଠିକ୍ ଅଛି। ପିଲାମାନେ ଏଠାରେ ପୃଷ୍ଠା ସଂଖ୍ୟା ଅଛି 4 ଏଇ ପ୍ରଶ୍ନପତ୍ରର। ଠିକ୍ ଅଛି। ତାପରେ ଏଇଠି ପ୍ରଶ୍ନ ସଂଖ୍ୟା ହେଉଛି 7ଟି ପ୍ରଶ୍ନ ଥିବ। ଠିକ୍ ଅଛି। ତାପରେ ପୂର୍ଣ୍ଣ ସଂଖ୍ୟା ହେଉଛି 50। ଏଇ ପ୍ରଶ୍ନଟି ହେଉଛି ତୁମର 50 ମାର୍କର ପରୀକ୍ଷା। ଠିକ୍ ଅଛି। ତାପରେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ଅଛି ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଅଛି 1 ନମ୍ବର ଅନୁଚ୍ଛେଦଟିକୁ ପଢ଼ି ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବ। ଠିକ୍ ଅଛି। ପିଲାମାନେ ଏଇଠି ଗୋଟିଏ ଅନୁଚ୍ଛେଦ ଅଛି, ତାହାକୁ ତୁମେ ପଢ଼ି ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବ। ଠିକ୍ ଅଛି। ଏହି ଅନୁଚ୍ଛେଦଟିକୁ ପଢ଼ିବ ଏବଂ ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବ। ଠିକ୍ ଅଛି। ପିଲାମାନେ ଏହାକୁ ତୁମେ ଜୁମ୍ କରି ମଧ୍ୟ ପଢ଼ିପାରିବ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଅଛି ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାର ଫଳରେ କ'ଣ ହେଉଛି। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଗଣମାଧ୍ୟମ ଗୁଡ଼ିକ କିଭଳି ଭାବରେ କାର୍ଯ୍ୟ କରୁଛି। ପିଲାମାନେ ତୁମେ ଏହାକୁ ନିଜେ ଏହାର ପ୍ରଶ୍ନ ଉତ୍ତର ବାହାର କରି ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ଶିକ୍ଷାଳୟ କେଉଁଥିରେ ପରିଣତ ହେବ। ଏସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଗୋଟିଏ ଲେଖାଏଁ ବାକ୍ୟରେ ଦେବ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କାହାର ପୁନଃ ମୂଲ୍ୟାୟନ କରାଯିବ। ଠିକ୍ ଅଛି। ଏସବୁ ପ୍ରଶ୍ନର ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କବିତାଟିକୁ ପଢ଼ି ନିମ୍ନ ପ୍ରଶ୍ନର ଉତ୍ତର ଲେଖିବ। ପିଲାମାନେ ଏହି କବିତା ଗୁଡ଼ିକ ପଢ଼ିବ ଏବଂ ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଠିକ୍ ଅଛି। ତାପରେ ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ଦିଆଯାଇଥିବା କବିତାଟିର ରଚୟିତା କିଏ। ପିଲାମାନେ ପ୍ରତ୍ୟେକ କବିତା ତଳରେ ସେହି କବିଙ୍କର ନାଁ ରହିଥାଏ। ଠିକ୍ ଅଛି। ଏହା ହେଉଛି ଉତ୍ତର ପ୍ରଶ୍ନଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ସେ କେଉଁମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସେ କେଉଁମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ପିଲାମାନେ ତୁମେ କବିତାଟିକୁ ପଢ଼ି ଏହାର ଉତ୍ତର ତୁମେ ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି କବି ସନ୍ତାନମାନଙ୍କୁ କାହିଁକି ଭୀରୁ ବୋଲି କହିଛନ୍ତି। କବି ସନ୍ତାନମାନଙ୍କୁ କାହିଁକି ଭୀରୁ ବୋଲି କହିଛନ୍ତି। ପିଲାମାନେ ତୁମେ ଏଇଠି ଉତ୍ତର ବାହାର କରି ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କବି ଓଡ଼ିଆ ଜାତିକୁ କାହା ସହ ତୁଳନା କରିଛନ୍ତି। କବି ଓଡ଼ିଆ ଜାତିକୁ କାହା ସହ ତୁଳନା କରିଛନ୍ତି। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଓଡ଼ିଆ ଲୋକମାନଙ୍କୁ କ'ଣ ସବୁ ପରିତ୍ୟାଗ କରିବା ପାଇଁ କବି ଉପଦେଶ ପ୍ରଦାନ କରିଛନ୍ତି। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ସରଳ ଭାଷାରେ ବୁଝାଇ ଲେଖ। ଠିକ୍ ଅଛି। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିଲାମାନେ ଏହାର ସମ୍ପୂର୍ଣ୍ଣ ଉତ୍ତର ତୁମେ ଲେଖିବ। ଠିକ୍ ଅଛି। ଦୁଇଟି ଅଛି 6 ମାର୍କ ଲେଖାଏଁ। ଠିକ୍ ଅଛି। 6 ମାର୍କ ଲେଖାଏଁ ପାଇବ। 2ଟି ପ୍ରଶ୍ନ ଅଛି। ଠିକ୍ ଅଛି। କମ୍ ସେ କମ୍ 5-6 ଧାଡ଼ିରୁ ଟିକିଏ ଅଧିକ ହୋଇପାରେ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ଅନ୍ୟର ପ୍ରାଣ ନ ଦେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା, କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ପିଲାମାନେ ଏହାର ସମ୍ପୂର୍ଣ୍ଣ ଉତ୍ତର ଲେଖିବ। 5-6 ଧାଡ଼ି ଲେଖାଏଁ ହେବ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
निम्न प्रश्न गुड़िक उत्तर लेख। गोपाल चाकरी कला परे हरिसिंह व्यस्तता बढ़ीगला कहीं पे ये दुईट नंबर अच्छी 2 मार्क लेखाएं पाइब 2टी कि 3टी धाड़ी में तुम यार उत्तर दे पार। ठीक अच्छे गोपाल को इंग्राजी पढ़ाइवाई हरिसिंह कहीं इच्छा करते यार उत्तर तुम 2टी कि 3टी धाड़ी में देव। ठीक अच्छे तापर देखा परवर्ती प्रश्न अच्छी निर्देश अनुसार उत्तर दियो। ठीक अच्छे एठारी प्रथम प्रश्न अच्छी सुप्त सुप्त शब्दटीर विपरीत अर्थ लेख। ठीक अच्छे सुप्त शब्दटीर विपरीत शब्द हूँ जाग्रत। ठीक अच्छे ये तुम लिख जाग्रत। ठीक अच्छे परवर्ती प्रश्न अच्छी पल्लव पल्लवर गोटे प्रतिशब्द लिख तुम ये लिख पत्र। ठीक अच्छे पत्र। तापर परवर्ती प्रश्न अच्छी लिंग परिवर्तन कर शूद्र तुम ये लिख शूद्राणी। ठीक अच्छे शूद्राणी लिख। तापर परवर्ती प्रश्न अच्छी मोह माया भली आउ गोटे शब्द तुम ये लिख दुख सुख। ठीक अच्छे दुख सुख लिखिपार दुख सुख भल मंद लिखिपार। ठीक अच्छे तापर परवर्ती प्रश्न संधि विच्छेद कर जगन्नाथ जगन्नाथ संधि विच्छेद कर तुम ये लिख जगत जगत। ठीक अच्छे जगत युक्त नाथ जगन्नाथ। ठीक अच्छे तापर परवर्ती प्रश्न वाक्य थिबा विशेषण पदटी को चिन्हट कर। वाक्यटी अच्छी सैन्य माने आम देश में जाग्रत प्रहरी एठारे विशेषण पदटी हूँ जाग्रत ये लिख तुम जाग्रत। ठीक अच्छे परवर्ती प्रश्न वाक्य गठन कर वाक्यटी गौरव। ठीक अच्छे डॉक्टर सर्वपल्ली राधाकृष्णन होउछंती आम देशर गौरव। ठीक अच्छे गौरव आ तुम गौरव लिखि अनेक वाक्य तुम इच्छार तुम लिखिपार। ठीक अच्छे मुझे गोटे उदाहरण देइछि। ठीक अच्छे जातीय पिता महात्मा गांधी होउछंती आम देशर गौरव। ठीक अच्छे एमती तुम लिखिपार। ठीक अच्छे तापर देखिबा परवर्ती प्रश्न आखि पकेइबा रूढ़ीर अर्थ निम्नोक्त मध्य क्योंटी हे से ठीक चिन्ह देव कौन से हे आखिरे देखा आखि देखाइबा आखि पाखक नहीं देखा नजर पकाइबा आखि पकाइबा अर्थात नजर पकाइबा ये आईबी नंबर रे ठीक चिन्ह देव। ठीक अच्छे तापर आगक देखा कौन अच्छी निम्नलिखित प्रसंग मध्यरु 70 रु 80 शब्द मध्य जेकोसी गोटे विषय तुम्हें लिख। ठीक अच्छे रचना 70 रु 80 शब्द अर्थात 8-10 धाड़ी भितर 8 रु 10 धाड़ी मध्य भितर लिख तुम सड़क सुरक्षा परिवेश सुरक्षा जेकोसी गोटे विषय तुम्हें लिख। ठीक अच्छे तापर देखिबा परवर्ती प्रश्न कौन अच्छी तुमर देह असुस्थ होबारु तुम विद्यालय पंचम रु सप्तम पीरियड पर्यंत अनुपस्थित रहा चाहूछ छुट्टी मंजूर निमंते प्रधान शिक्षक निकट को दरखास्त टीए लिख। ठीक अच्छे पिला माने ये सब प्रश्न गुड़िकर उत्तर आम यथासंभव कमेंट मध्यम हो कि अन्य एक वीडियो मध्यम हो तुम मान पाखक पहुँचावा चेष्टा करूँ। ठीक अच्छे से व्यस्त होबार किसी आवश्यकता नहीं यथासंभव तुम निजे यहाँ करने को चेष्टा कर समय भी तो रही। ठीक अच्छे समय भी रही। धन्यवाद पिला माने ये वीडियो को तुम सांगसाथी मान निकट को निश्चय शेयर कर निश्चय गोटे लाइक कर। ठीक अच्छे धन्यवाद।